ଫିଟୁନି ମୃତ୍ୟୁର ରହସ୍ୟ। ବିତିଲାଣି 17 ମାସ। ବଡ଼ବାପା ହତ୍ୟା କରିଥିବା ପରିବାର ଅଭିଯୋଗ। ଅଭିଯୋଗ ଅନୁସାରେ ଗୋପ ଥାନା ଅଧୀନ ନାଗପୁର ପଞ୍ଚାୟତ ମାଳିସାହି ଗ୍ରାମର ଭାବଗ୍ରାହୀ ମହାପାତ୍ରଙ୍କ ପୁଅ ସୁଶାନ୍ତ ମହାପାତ୍ରଙ୍କର ଗତ 2019 ଜୁନ୍ 9 ତାରିଖରେ ମୃତ୍ୟୁ ଘଟିଥିଲା। 8 ତାରିଖ ଦିନ ଭଉଣୀର ରିସେପ୍ସନ୍ ଭୋଜିରେ ନିଜ ପିଉସୀ ପୁଅ ସହ ସୁଶାନ୍ତ ତାଳସୁଆ ଗ୍ରାମକୁ ଯାଇଥିଲେ। ବିଳମ୍ବିତ ରାତିରେ ପିଉସୀ ପୁଅ ଭାଇ ସହ ଘରକୁ ଫେରୁଥିଲେ, ହେଲେ ତାଙ୍କର ବାଟରେ ଆକ୍ସିଡେଣ୍ଟ ହୋଇଥିବା ପିଉସୀ ପୁଅ ଅଭିମନ୍ୟୁ 10 ତାରିଖ ସକାଳେ ଘର ଲୋକଙ୍କୁ ଫୋନ୍ ଯୋଗେ ଜଣାଇଥିଲେ। ପରିବାର ଲୋକେ ପୁଅକୁ ଦେଖିବା ପାଇଁ ପ୍ରଥମେ ପୁରୀ ଓ ପରେ କ୍ୟାପିଟାଲ ହସ୍ପିଟାଲକୁ ଯାଇଥିଲେ, ହେଲେ ସେଠାରେ ପୁଅକୁ ନ ପାଇ ନିରାଶ ହେବା ପରେ ଦିନ 3ଟାରେ ପୁଅର ମୃତ ଶରୀର କଟକ ବଡ଼ ମେଡିକାଲରୁ ପାଇଥିଲେ। ବଣଜା ଅଭିମନ୍ୟୁ ଘଟଣାସ୍ଥଳରେ ଥିବାବେଳେ ଏକ ହରିଣ ସହ ଦୁର୍ଘଟଣା ହୋଇଥିବାରୁ ସୁଶାନ୍ତର ମୃତ୍ୟୁ ହୋଇଥିବା କହିଥିଲା। ଏସ୍ପି 3 ଥର କହିଛନ୍ତି ୱାଇସି କି ୱାଇସି କିଛି ଶୁଣୁନି ଆଜ୍ଞା। ୱାଇସି ତ ମୋତେ ବାଣ୍ଡାହାଣ ଦେଖାଉଛି, କହିଲା 10 ଦିନରେ ଯିବା, 5 ଦିନରେ ଯିବା, ଗାଡ଼ି ଥୋଇଦେବ, ଡାଇରୀ ଥୋଇଦେବ, ତ ତୁ ଯାହା ଘରେ ଥିବୁ ମୁଁ ତ ଘରକୁ ଯିବି। ମୋତେ ଖାଲି ଆଜ୍ଞା ଏମିତି ଜଣେ କହିଲା, ମୁଁ ଯାଇକି ମାନବ ଅଧିକାରୀ କୋର୍ଟରେ ଆଜ୍ଞା କେସ୍ କଲି। ଆଉ ତାପରେ ଏବେ ଥରେ 2 ଥର ମୋତେ ଏସ୍ପି 2 ଥର ଡକେଇଛନ୍ତି, ଆଉ ଏସ୍ପିଙ୍କ କଥା ବି ଶୁଣିଲାନି। ରିପୋର୍ଟ ବାହାରିଲା ଯେମିତି କହିଲେ ମର୍ଡ଼ର କେସ୍ ଇଏ ମାରିକି ଏମିତି ବୋଲିକି ସେଇଥିରୁ ଆମେ ଯାଇକି ପୁଣି କୋର୍ଟରେ କେସ୍ ହେଲା। କୋର୍ଟର କେସ୍ ସୁଦ୍ଧା ବୁଝିଲେନି କେହି, କୋର୍ଟ କେସ୍ ନ ବୁଝିବାରୁ ସେଇଥିରୁ ପୁଣି ଆମେ ଯାଇକି ଭୁବନେଶ୍ୱରରେ ଯାଇ କୋର୍ଟ କଲେ କେସ୍ ମାନବୀୟ ଅଧିକାରୀରେ। ସେଠୁ କ'ଣ କାହାକୁ ଡକେଇକି 2-3 ଥର କଲୁ, କେତେ ଦୌଡ଼ୁଛନ୍ତି ତ ଆମେ କଥା କେହି ଶୁଣୁନି। ହେଲେ ଏହାକୁ ସହଜରେ ଗ୍ରହଣ କରିପାରିନଥିଲେ ମୃତ ସୁଶାନ୍ତର ବାପା ଭାବଗ୍ରାହୀ, କାରଣ ପୂର୍ବରୁ ବଡ଼ ଭାଇ ପଦ୍ମନାଭ ମହାପାତ୍ରଙ୍କ ସହ ଦୀର୍ଘଦିନ ହେଲା ଜମିବାଡ଼ିକୁ ନେଇ ଭାବଗ୍ରାହୀଙ୍କର ବିବାଦ ଲାଗି ରହିଥିଲା। ବିବାଦକୁ ନେଇ ଦୁଇ ପରିବାର ଅନେକ ଥର ହାତାହାତି ମଧ୍ୟ ହୋଇଥିଲେ। ସେହି ରାଗରେ ବଡ଼ବାପା ପୁତୁରାକୁ ମାରିଥିବାର ଅଭିଯୋଗ ହୋଇଛି। ଏମିତିକି ପଦ୍ମନାଭ ଏବଂ ତାର 2 ପୁଅ ଓ ଭଣଜା ମିଶି ସୁଶାନ୍ତଙ୍କୁ ହତ୍ୟା କରିଥିବା ଭାବଗ୍ରାହୀ ଗୋପ ଥାନାରେ ଅଭିଯୋଗ କରିଥିଲେ। ମାତ୍ର ଅଭିଯୋଗର 17 ମାସ ପରେ ମଧ୍ୟ ମୃତ୍ୟୁର ରହସ୍ୟ ଉପରୁ ପରଦା ହଟିପାରିଲା ନାହିଁ। ନ୍ୟାୟ ପାଇଁ ଭାବଗ୍ରାହୀ ବାରମ୍ବାର ଗୋପ ଥାନାକୁ ଦୌଡ଼ି ଦୌଡ଼ି ନିରାଶ ହେବା ପରେ କୋର୍ଟର ଆଶ୍ରୟ ନେବା ସହ ଲୋକାୟୁକ୍ତ ଓ ପୁରୀ ଏସ୍ପିଙ୍କ ଦ୍ୱାରସ୍ଥ ହୋଇ ଅଭିଯୋଗ କରିଥିଲେ, ହେଲେ ସମସ୍ତେ କେବଳ ଦିନ ଗଡ଼ାଇ ଚାଲିଥିବା ଭାବଗ୍ରାହୀ କହିଛନ୍ତି। ଆଗରୁ ବି ଏମିତି ଝଗଡ଼ା ଲାଗିଥିଲା, ଏମିତି ବାଡ଼ିଆ ପିଟା ହେଇକିରି ଲୋକଙ୍କୁ ଦଉଥିଲା ପଇସା, କହିଲା ମୁଁ 2 ଲକ୍ଷ ଦଉଛି ତମେ ତାକୁ ମାରିଦିଅ। କିଏ କହିଥିଲା? ମୋ ବଡ଼ବାପା ପଦିଆମାଳି। ସମସ୍ତେ କହିଲେ ନାଇଁ ଏମିତି କହୁନ, ତୋ ପୁଅ ଭଳିଆ ସିଏ ନା ପୁଅ ଭଳିଆ ମୋ ଉପରେ ହାତ ଉଠେଇଛି, ତା ହାତ ଆଣିବି, ତା ପରିବାର ଧ୍ୱଂସ କରିବି, ଏମିତି କହିଥିଲା। ଦେଖିଲି ଯେ ବର୍ତ୍ତମାନ ସେଦିନ ରାତିରେ ସିଏ ହଉଛି ବର୍ତ୍ତମାନ ସେ ଟୁକାକୁ ମାରିକି ନେଇ ସେଠି ଫୋପାଡ଼ିଛି। ଆଉ ତା ଦୁଇପୁଅ ଆଉ ମଝିରେ ଗୋଟେ ପଛରେ ଗୋଟେ ମୋଟରସାଇକେଲ ନେଇକି ଯାଉଲା, ତା ଭଣଜା କିଏ ମୁଁ ତା ଆଣିପାରିଲିନି, ମୋଟରସାଇକେଲ ନେଇକି ଯାଇଛନ୍ତି। ଆଉ ତାଙ୍କୁ ବି ମୁଁ 4:30 5 ରାତିରେ ଫେରିଲା ବେଳକୁ ଭୋର ଭୋର ତାଙ୍କୁ ବି ଦେଖିଲି। ତେବେ ତଦନ୍ତ କେଉଁ ଆଧାରରେ ହେଉଛି ଆଉ କେବେ ସୁଶାନ୍ତର ବାପା ମା ନ୍ୟାୟ ପାଉଛନ୍ତି ତାହା ଦେଖିବାକୁ ବାକି ରହିଲା। ପୁରୀ ଜିଲ୍ଲା ଗୋପରୁ ପ୍ରଶାନ୍ତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।